ସେମାନେ ଇନୁ ଖାଲି ରାଜ୍ୟରୁ ନାଇଁ ରାଜ୍ୟ ଆଉ ରାଜ୍ୟ ବାହାରୁ ବି ଆସିଛନ୍ ତ ଆମେ ସେମାନଙ୍କର କଲଚର ଜାଣିବାକୁ ଜାଣିପାରୁଛୁ ଆଉ ସେମାନେ ବି ଆମର କଲଚର ଜାଣିପାରୁଛନ୍ ତ ଇନୁ ଆମକେ ଲାଗୁଛେ କି ଆମେ ସମସ୍ତେ ମିଶିକି ଏକଜୁଟ ହେଉଛୁ ତ ସମସ୍ତଙ୍କର ଭିନ୍ନ ଭିନ୍ନ କଲଚର ଦେଖିକି ଆମକୁ ବହୁତ ଖୁସ୍ ଲାଗୁଛେ ଆଉ ଦୁଇ ବରଷ କରୋନା ଲାଗି ଆମେ ଆମର ନାଚକେ ଦେଖି ନାଇଁ ପାରୁଥିଲୁ ଆଉ ଆଜି ଦୁଇ ବରଷ ପରେ ଦେଖିକରି ବହୁତ ହି ଏକ୍ସାଇଟେଡ୍ ଫିଲ୍ ହେଉଛେ ସହାୟ ମିଲ ରହା ହେ ବହୁତ ଅଚ୍ଛା ଲଗ ରହା ସବ ଲୋକ ଜବ ଲୋକ ହମାର କେୟାର ରଖ ରହେ ଔର ଯେ ପରଫର୍ମେନ୍ସ ହେ ଭି କରକେ ବହୁତ ଅଚ୍ଛା ଲଗା ଇନ ଦିନ ମତଲବ ବହୁତ ଅଚ୍ଛା ଲଗା ଔର ବାକି ହେ ଭି ଦିନ ୟହାଁ କା ନାଚ ତ ବହୁତ ଅଚ୍ଛା ଲଗ ରହା ସମ୍ବଲପୁରୀ ଡାନ୍ସ ବହୁତ ଦେଖା ହେ ଆପ ଲୋକ କା ଫୋକ ଡାନ୍ସ ବି ବହୁତ ଅଚ୍ଛା ଲଗ ରହା ହେ ହଁ ଅଚ୍ଛା ଲଗ ରହା ହେ ଅଚ୍ଛା ଅଚ୍ଛା ସବ କୁଛ ଅଚ୍ଛା ହେ ଥ୍ୟାଙ୍କ ୟୁ ଆପ ଲୋକ ନେ ହମ ଲୋକ କୋ ୟହାଁ ପେ ନିମନ୍ତ୍ରଣ ଦିଆ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଓଡ଼ିଶା ଓଡ଼ିଶା।